Good morning friends. ସକାଳୁ ସକାଳୁ ରୁଟି କ୍ଷୀର ସହ ମିଠାକୁ ଖାଇ ମୁଁ ତାପରେ ଫ୍ରେଶ୍ ହେଇକି ପଳେଇ ଆସିଲି ଟିକେ ରୋଷେଇ କରିବା ପାଇଁ। ସେମିତି ତ ସବୁ ରୋଷେଇ ମମି କରିକି ଯାଇଥିଲା, ବାକି ରହିଯାଇଥିଲା ଟିକେ ଶାଗ ଭଜା, ଯେଉଁଟାକି ମୁଁ ବନେଇଦେଲି। ଆଉ ରୋଷେଇ କରୁ କରୁ ମୋତେ ଟିକେ ଟିକେ ଭୋକ ଲାଗିଲା, ତ ସେଥିପାଇଁ ଏଠି ଟିକେ ନଡ଼ୁଆକୁ ଖାଇ ଦେଇକି ମୁଁ ଆସି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଫାଇନାଲି ମୋ ରୋଷେଇ ସରିଗଲା ଆଉ ଏତେ ସାରା ଖାଇବା ଦେଖିକି ମନ ତ ପୁରା ଖୁସି ହେଇଗଲା। ସେଇ ଖୁସିରେ ଟିକେ ଟିଭିକି ଲଗେଇ ଦେଇ ସବୁଯାକ ଖାଇବାକୁ ମୁଁ ଖାଇଦେଲି। ଖାଇ ପିଇ ସାରି ଶୋଇଯାଇଥିଲି, ତ ସନ୍ଧ୍ୟାବେଳେ ଟିକେ ଗ୍ରୀନ୍ ଟି ପିଇଦେଲି। ଭାଇ ଭାଉଜ ଯାଇଥିଲେ ଗାଁକୁ, ଆସିଲା ବେଳେ ମୋ ପାଇଁ ନେଇକି ଆସିଥିଲେ ଏଠି ଚିକେନ୍ 65 ରୋଲ୍। ସାଙ୍ଗେ ସାଙ୍ଗେ ତାକୁ ପ୍ଲେଟ୍କୁ କାଢ଼ିକି ଖାଇଦେଲି ଆଉ ଲିଟରାଲି ଟେଷ୍ଟଟା ବହୁତ ହି ବଢ଼ିଆ ଥିଲା। ମମି ପାଇଁ ପିଜ୍ଜା ଆସିଥିଲା, ସେ ବସିକି ଖାଉଥିଲା ଆଉ ଭାଉଜ ଆମର ଭକୁଆ ହେଇକି ଅନେଇଥିଲେ। ତାପରେ ବାପା ମାର୍କେଟରୁ ପିଆଜି ଆଣିଥିଲେ, ତ ତାକୁ ବି ଟିକେ ଚୋବେଇ ଦେଲି। ଖାଇ ପିଇ ସାରିକି ମମି ଏଇଠି ଛେନା ବନେଇବାକୁ ପଳେଇ ଆସିଥିଲା ଆଉ ଦେଖନ୍ତୁ, ଛେନା କେମିତି ସାଙ୍ଗେ ସାଙ୍ଗେ ବନିଗଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ।